ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ସେନାର ଯାହା ପ୍ରୋଟୋକଲ୍ ରହିଛି ସେ ପ୍ରୋଟୋକଲ୍ ମଧ୍ୟରେ ସମସ୍ତ ସମ୍ମାନ ଜଣାଯାଉଛି ଆଉ କିଛି ସମୟ ପରେ ଗାଁକୁ ତାଙ୍କର ପାର୍ଥିବ ଶରୀର ନିଆଯିବ ପରିବାର ପକ୍ଷରୁ ପତ୍ନୀ ଆସିଛନ୍ତି ଯାହା ଚିତ୍ର ଦେଖୁଥିଲେ ଯେ ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନିଶ୍ଚିତ ଭାବରେ ଏଭଳି ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଯାଇଛନ୍ତି ଦେବାଶିଷ ଏବଂ ଦେବାଶିଷ ଏତେ ମେଳାପି ଏବଂ ଏତେ ଭଲ ପାଉଥିଲେ ସମସ୍ତଙ୍କୁ ସେ ମାଟି ମା' ପାଇଁ ଆଜି ନିଜ ଜୀବନ ଦେଇଛନ୍ତି ସତ କିନ୍ତୁ ସମସ୍ତଙ୍କ ମନରେ ସେମିତି ଚିରସ୍ମରଣୀୟ ହୋଇ ରହିବେ।